ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହିପରି ଗାଁ ଯାହାକି ନିଜର ଏକ ସ୍ୱତନ୍ତ୍ର ପରିଚୟରେ ବଞ୍ଚି ରହିଛି, ସେଇ ଗାଁର ଏପରି ଏକ ନିୟମ ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, କିନ୍ତୁ ଏଇ ନିୟମ ତାଙ୍କ ପାଇଁ ବେଦର ଗାର ସଦୃଶ ହିଁ ରହିଯାଇଛି। ସେ ନିୟମ କ'ଣ ଆପଣ ଜାଣିଛନ୍ତି? ସେ ନିୟମ ହେଉଛି ଏଇ ଗାଁରେ କେବେ ହେଲେ ଆଇଁଷ ପଶେ ନାହିଁ କିମ୍ବା ଆମିଷ ହୁଏ ନାହିଁ। ଆମିଷ ଖାଇବା, ଆମିଷକୁ ଆଣିବା ଏ ଗାଁ ପାଇଁ ଅଭିଶାପ ପାଲଟିଯାଏ। ଚାଲନ୍ତୁ ଜାଣିବା ସେହିପରି ବିଶ୍ୱାସର କଥାକୁ। ଏପରି ଗାଁ ସବୁ ରହିଛି ଯାହାର ଚାଲିଚଳଣି, ଖାଦ୍ୟ ସଂସ୍କୃତି, ପରମ୍ପରା ସବୁକିଛି ନିଆରା ନିଆରା। ସେହି ମଧ୍ୟରୁ ଗୋଟିଏ ଗାଁ, ନାଁ ତାର ବେଣ୍ଟଶାଳିଆ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତର ରାଜସ୍ୱ ଗ୍ରାମ। ବ୍ଲକ ସଦର ମହକୁମା ଠାରୁ ଦୂରତା ପ୍ରାୟ 10 କିଲୋମିଟର, ଲୋକସଂଖ୍ୟା ପାଖାପାଖି 400। ଗ୍ରାମର ଅଧିକାଂଶ ପରିବାର ବୈଷ୍ଣବ ସମ୍ପ୍ରଦାୟର। ଏହି ଗାଁଟି ଅନେକ କିଛି କାରଣରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗାଁର ଲୋକମାନେ ନିର୍ଭର କରିଥାନ୍ତି ଚାଷ ଉପରେ, କିନ୍ତୁ ଗ୍ରାମରେ କେହି ଆମିଷ ଖାଆନ୍ତି ନାହିଁ। ବିଲେଇ, କୁକୁର ମଧ୍ୟ ଆମିଷ ଛୁଅନ୍ତି ନାହିଁ। ଏହା ପଛରେ ରହିଛି ଏକ ଲୋକକଥା। ଗ୍ରାମର ଜଣେ ଦଳିତ ବ୍ୟକ୍ତି ବିବାହ ସମୟରେ ଦହି ମାଛ ଧରି ଆସୁଥିବା ବେଳେ ତାକୁ ସାପ କାମୁଡ଼ି ଦେଇଥିଲା। ତାଙ୍କର ଜୀବନ ବଞ୍ଚାଇବାକୁ ଗ୍ରାମର ଲୋକେ ଠାକୁରଙ୍କ ପାଖରେ ଶରଣ ପଶିଥିଲେ। ସେହିଦିନଠାରୁ ଗ୍ରାମକୁ ଆଉ ଆମିଷ ଆସିବ ନାହିଁ ବୋଲି ସେମାନେ ଶପଥ କରିବା ପରେ ବ୍ୟକ୍ତି ଜଣକ ଜୀବନ ପାଇଥିଲେ। ସେଦିନଠାରୁ ଗ୍ରାମରେ ଆମିଷ, ମଦ କିଛି ପଶେ ନାହିଁ। ଏହାକୁ ଅବମାନନା କରିଲେ ନାନା ବିପଦ ଆସିବା ସହ ଆଖି ଫୁଟିଯିବ ବୋଲି ବିଶ୍ୱାସ ରହିଛି। ଆମର ପୂର୍ବପୁରୁଷରୁ ମାଛ, ମାଂସ, ଅଣ୍ଡା ଏସବୁ ଖାଇବା ଇଏ ନାହିଁ। ଆମ ବାପ ଗୋସାପ କାଳରୁ ଆମେ କେହି ଇଏ ନୁହଁ। କେତେ ପୁରୁଷ ତ ଆମେ ବି ଜାଣିନୁ, ଆମ ଜନ୍ମରୁ ନାହିଁ। ଆମର ଯେଉଁମାନେ ବାହାରେ ରହୁଛନ୍ତି, ଚାକିରି ବାକିରି କରୁଛନ୍ତି, ସେମାନେ ବି ଖାଉନାହାନ୍ତି। ଆମ ପିଲାମାନେ ଜିଦି ଧରି ନାହାନ୍ତି। ଆମ ପିଲାମାନେ ଯେତେବେଳେ ମାଛ ମାଂସ ଖାଇଲେ ଆଖି ଫୁଟିଯିବ କି ଭଲ ମନ୍ଦ ଇଏ ହେବ, ଭଲ ଇଏ କରିବାକୁ ସେମାନେ ଜିଦି କରନ୍ତି ନାହିଁ। ଅନ୍ୟ ଏକ ବିଶ୍ୱାସର କଥା ହେଉଛି ଯେ ଏହି ଗାଁରେ ଝିଅମାନେ ଅନ୍ୟ ଗ୍ରାମକୁ ବାହା ହୋଇ ଗଲା ପରେ ମଧ୍ୟ ସେମାନଙ୍କର ଶାଶୁ ଘରେ ବି ସେମାନେ ଆମିଷ ଖାଆନ୍ତି ନାହିଁ। ଅପରପକ୍ଷରେ ଯେଉଁ ଝିଅ ଅନ୍ୟ ଗାଁରୁ ଏହି ଗାଁକୁ ବିବାହ କରି ଆସେ, ସେ ମଧ୍ୟ ଆମିଷ ଛାଡ଼ିବା ପାଇଁ ବାଧ୍ୟ। ଆମ ଗାଁରେ ଯେଉଁମାନେ ଝିଅମାନେ ଅନ୍ୟ ଗାଁରେ ବାହାଘର ହୁଏ ବି, ସେମାନେ ବି ଆଇଁଷ ଖାଆନ୍ତିନି। ତାଙ୍କୁ ଯଦି ବାଧ୍ୟ ବି କରାଯାଏ, ସେମାନେ ଆଇଁଷ କେବେ ଖାଆନ୍ତିନି। ଆମ ଶାଶୁଘର ଆମକୁ, ଆମେ ଆମିଷ ଖାଉନା କି ଆମେ କେବେ କେହି କିଛି କହନ୍ତିନି। ଆମ ଗାଁରେ ଆମିଷ ପଶେନି କି କେହି ଖାଆନ୍ତିନି। ଅଙ୍ଗନବାଡ଼ି କି ଅଣ୍ଡା ଆସିଲେ ବି ସୁଦ୍ଧା ଆମ ପିଲାମାନେ ଖାଆନ୍ତିନି, ତା ବଦଳରେ ବିସ୍କୁଟ ଆଉ କଦଳୀ ଦିଆଯାଏ। ବାପ ଘରେ ଆମିଷ ଆମେ ଦେଖିନାହୁଁ କି ଚିହ୍ନି ନାହୁଁ। ଶାଶୁ ଘରେ ବି ଆମେ ଜାଣିନାହୁଁ କି ଖାଏ। ଏଗୁଡ଼ା ଆମର ନାହିଁ, ଆମ ଜାତିରେ ଖାଆନ୍ତି ନାହିଁ। ବେଣ୍ଟଶାଲିଆ ଗ୍ରାମ ନିରାମିଷ ପାଇଁ ସମାଜରେ ଏକ ଭିନ୍ନ ଓ ଆଦର୍ଶର ଉଦାହରଣ ସୃଷ୍ଟି କରିଛି। କାହିଁ କେଉଁ ପୁରାତନ ସମୟରୁ ଏହି ପ୍ରାଚୀନ ପ୍ରଥା ମାନି ଚଳି ଆସୁଛନ୍ତି ଏଠାକାର ଗ୍ରାମବାସୀମାନେ। ଆଜି ମଧ୍ୟ ଗ୍ରାମବାସୀମାନେ ଏପରି ପରମ୍ପରାକୁ ସମ୍ମାନ ଦେଇ ମାନି ଆସୁଛନ୍ତି। ସେମାନଙ୍କ ପାଇଁ ଏହି ନିୟମ ବେଦର ଗାର ସଦୃଶ। ଏ ପରମ୍ପରା ଏପରି ଯେ ତାହାକୁ ଛୋଟ ପିଲାମାନେ ମଧ୍ୟ ବେଶ ମାନିକରି ଚଳନ୍ତି। ଆମ ଜାତିରେ ଆମେ କେହି ଅଣ୍ଡା ଖାଉନୁ। ଆମ 3 4 ପୁରୁଷ ହେଲା ଜାଣିଛୁ, ଆମର ଖାଆନ୍ତିନି, ଫାଷ୍ଟରୁ ଖାଆନ୍ତିନି ମାଛ ମାଂସ, ଆଇଁଷ କିଛି ଖାଆନ୍ତିନି। ଆମ ଛୁଆ ବି ବାହାରି ଗଲେ ବି ଖାଆନ୍ତିନି। ଆମର ତ କେହି ଖାଆନ୍ତିନି। ଆମେ ଯେଉଁଆଡ଼େ ବନ୍ଧୁବାନ୍ଧବ କରୁଛୁ, ଆମର କେହି ଖାଉନାହାନ୍ତି। ଗ୍ରାମରେ ପ୍ରତ୍ୟେକ ପର୍ବପର୍ବାଣୀରେ ବ୍ରାହ୍ମଣମାନେ କେବେ ହେଲେ ପୂଜା କରନ୍ତି ନାହିଁ, ବରଂ ଗ୍ରାମର ଚାଷୀମାନେ ପୂଜା କାର୍ଯ୍ୟକୁ ରୂପରେଖ ଦିଅନ୍ତି। ଏମାନଙ୍କ ମଧ୍ୟରେ ଧର୍ମର ଭାବନା ଏକ। ଦୀର୍ଘ 6 ବର୍ଷ ଧରି ଗ୍ରାମର ଅଧିବାସୀମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପୂଜା କରି ଆସୁଥିବା ବେଳେ ରାଧାକୃଷ୍ଣ ହେଉଛନ୍ତି ସେମାନଙ୍କର ଆରାଧ୍ୟ ଠାକୁର। ଦୁନିଆ ଯେତେ ଆଗକୁ ଗଲେ ଯାଉ, କିନ୍ତୁ ସେମାନେ କେବେ ନିଜର ବିଶ୍ୱାସ ଓ ପରମ୍ପରାକୁ ବାଦ ଦେଇପାରିବେ ନାହିଁ। ଏହାକୁ ଆପଣ କ'ଣ କହିବେ, ବିଶ୍ୱାସ ନା ଅନ୍ଧବିଶ୍ୱାସ? କିନ୍ତୁ ଗୋଟିଏ କଥା